ନମସ୍କାର, ମୁଁ ପ୍ରଜ୍ଞା। ମୁଁ ଆପଣମାନଙ୍କୁ ଗ୍ରୀଷ୍ମ ଋତୁ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଏହି ନିକଟ ଅତୀତରେ ଆମକୁ ଶୀତ ଏବଂ ପରେ ପରେ ବସନ୍ତ ଛାଡ଼ିଯାଇଛି। ଏବେ ପୁଣି ଥରେ ଆଗମନ ହୋଇଛି ଗ୍ରୀଷ୍ମ ଋତୁର। ଏହି ପ୍ରଚଣ୍ଡ ଖରା ଏବଂ ତାତିରେ ପଶୁପକ୍ଷୀ, ତରୁତୃଣ ଏବଂ ମାନବ ସମାଜ ବହୁ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ଏହି ପ୍ରଚଣ୍ଡ ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ପାଣିର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ପକ୍ଷୀମାନଙ୍କ ପାଇଁ ଗଛ ଉପରେ, କଠା ଉପରେ ପାଣି ଯୋଗାଇ ଦେବା ନିତ୍ୟାନ୍ତ ଆବଶ୍ୟକ ଏବଂ ପ୍ରାଣୀମାନଙ୍କ ପାଇଁ ଘର ଆଗରେ ପାଣିର ବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ। ତରୁତୃଣଙ୍କ ପାଇଁ ଆମେ ନିତିଦିନ ଜଳ ଯୋଗାଇ ଦେବା ହେଉଛି ଆମ ନିତ୍ୟାନ୍ତ କର୍ତ୍ତବ୍ୟ। ତେଣୁ ଆସନ୍ତୁ ସମସ୍ତଙ୍କୁ ଜଳଦାନ କରିବା ଏବଂ ଏହି ଗ୍ରୀଷ୍ମ ତାତିରୁ ସେମାନଙ୍କୁ ରକ୍ଷା କରିବା। ଆସନ୍ତୁ ଜଳଦାନ କରିବା, ପୁଣ୍ୟ ଅର୍ଜନ କରିବା। ରହୁଛି, ଧନ୍ୟବାଦ।